ଆପଣମାନେ ଠାକୁରଙ୍କୁ ସ୍ନାନ କରାଇବା ପାଇଁ ଠାକୁର ଘର ଢାଳରେ ଯେଉଁ ପାଣି ଆଣୁଛନ୍ତି ସେଥିରେ ଟିକିଏ ଗଙ୍ଗା ପାଣି, ଫୁଲ, ତୁଳସୀ ପତ୍ର, ଚନ୍ଦନ ଏବଂ ଆଳତି କର୍ପୂର ଟିକିଏ ପକାଇ ଠାକୁରଙ୍କୁ ସ୍ନାନ କରାନ୍ତୁ। ଯଦି ପୂର୍ବ ଦିଗକୁ ମୁହଁ କରି ମନ୍ତ୍ର ଜପ କରୁଛନ୍ତି ତାହେଲେ ବଶୀକରଣ ହୋଇଥାଏ। ପଶ୍ଚିମ ଦିଗକୁ ମୁହଁ କରି ମନ୍ତ୍ର ଜପ କଲେ ଧନ ପ୍ରାପ୍ତି ହୋଇଥାଏ। ଉତ୍ତର ଦିଗକୁ ମୁହଁ କରି ଜପ କଲେ ଶାନ୍ତି ମିଳିଥାଏ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ମନ୍ତ୍ର ଜପ କଲେ ମାରଣ ସିଦ୍ଧ ହୋଇଥାଏ। ପୂଜା ଦୀପର ମୁହଁ ପୂର୍ବ ଏବଂ ଉତ୍ତର ଦିଗକୁ ରହିଲେ ଶୁଭ ହୋଇଥାଏ ଏବଂ ପଶ୍ଚିମ ଓ ଦକ୍ଷିଣ ଦିଗକୁ ରହିଲେ ଅଶୁଭ ହୋଇଥାଏ। ଏହା ମାନିଲେ ବହୁତ ଭଲ ହୋଇଥାଏ।